ଜୟ ଶ୍ରୀ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ମୂଳେ ତୋର ଗଙ୍ଗା, ଡାଳେ ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲକ ଦାସ। ଏଇ କଥା ଶୁଣି ଆପଣମାନେ ବୁଝିପାରୁଥିବେ ମୁଁ କାହା ବିଷୟରେ କହିବାକୁ ଯାଉଛି। ହଁ, ମୁଁ ମା ବୃନ୍ଦାବତୀଙ୍କ ବିଷୟରେ କହିବାକୁ ଯାଉଛି। ଆମର ଧର୍ମଶାସ୍ତ୍ରରେ ବୃକ୍ଷ ପୂଜାକୁ ହିଁ ଅଗ୍ରାଧିକାର ଦିଆଯାଇଛି। ବୃକ୍ଷ ହିଁ ପ୍ରକୃତି ମାତାଙ୍କ ସ୍ୱରୂପ। ବିଭିନ୍ନ ପ୍ରକାର ଦେବ ବୃକ୍ଷ ମଧ୍ୟରୁ ତୁଳସୀ ବୃକ୍ଷ ହିଁ ଅନ୍ୟତମ। କିପରି ଭାବେ ମା ବୃନ୍ଦାବତୀ ତୁଳସୀ ବୃକ୍ଷ ରୂପରେ ପ୍ରକଟ ହେଲେ ଏବଂ କିପରି ଆମେ ତୁଳସୀ ଚଉରା ସ୍ଥାପନ କରିବା, କେଉଁଠାରେ ସ୍ଥାପନା କରିବା, କେଉଁ ଦିଗକୁ ମୁଖ ରଖିବା ଏବଂ ଘରର ଡାହାଣ ସାଇଡ଼ରେ କିମ୍ବା ବାମ ପାର୍ଶ୍ୱରେ ରଖିବା, ସେ ବିଷୟରେ ଆଜି ଆମେ କଥା ହେବା। ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ମା ବୃନ୍ଦାବତୀଙ୍କ ପୂଜା କରାଯାଏ, କିନ୍ତୁ ଓଡ଼ିଶାରେ ସବୁଠାରୁ ଭଲ ଭାବରେ ସର୍ବାଧିକାର ମା ତୁଳସୀ ବା ବୃନ୍ଦାବତୀଙ୍କୁ ଦିଆଯାଇଛି। ଆମେ ଯାହାକୁ ଓଡ଼ିଆରେ ଆମେ ଚଉରା କହିଥାଉ। ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ସେ ମଧ୍ୟରୁ ବହୁତ ପର୍ବପର୍ବାଣି ଚଉରା ମଣ୍ଡପ ଉପରେ ପାଳନ କରାଯାଏ। କାହିଁକି ନା ଚଉରା ଉପରେ 33 କୋଟି ଦେବାଦେବୀଙ୍କ ବାସ। ସେଇଥିପାଇଁ ଓଡ଼ିଶାରେ ମା ବୃନ୍ଦାବତୀଙ୍କୁ ସ୍ୱତନ୍ତ୍ର ସ୍ଥାନରେ ରଖାଯାଇଛି। ମା ଏତେ ମହାନ ଯେ ଯେତେ କହିଲେ ବି ସବୁ କଥା ଫିକା ପଡ଼ିଯିବ। କିନ୍ତୁ ମୋର ସ୍ୱଳ୍ପ ଜ୍ଞାନରେ ମୁଁ କିଛି ଜାଣିଥିବା ମା ବୃନ୍ଦାବତୀଙ୍କ କଥା ଆପଣମାନଙ୍କୁ କହିବି। ପ୍ରଥମେ ଆମେମାନେ ଜାଣିବା ମା ବୃନ୍ଦାବତୀ ହେଉଛନ୍ତି କିଏ, କାହିଁକି ସେ ଏତେ ବଡ଼ ଦେବୀର ଆସନରେ ବସି ପୂଜା ପାଉଛନ୍ତି। ମା ହିଁ ମୂଳଦୁଆ ଘରର। ପ୍ରତ୍ୟେକ ଘରର ମା ହେଉଛନ୍ତି ମୁରବୀ। ଯେକୌଣସି ଶୁଭ କାମ କିମ୍ବା ଯେକୌଣସି ସ୍ଥାନକୁ ଯାତ୍ରା କଲେ ମାଙ୍କୁ ମୁଣ୍ଡିଆ ମାରିକି ଯାତ୍ରା ଆରମ୍ଭ କଲେ ବହୁତ ଶୁଭ ହୋଇଥାଏ ଏବଂ ପ୍ରତ୍ୟେକ ଦିନର ଆରମ୍ଭ ମାଙ୍କ ମୂଳରେ ଥିବା ମାଟି ମସ୍ତକରେ ଲଗା ହିଁ କରାଯାଏ। ଜଣେ ମହାପରାକ୍ରମୀ ଅସୁର ଥିଲା, ଯାହାର ନାମ ହେଉଛି ଜଳନ୍ଧର। ସେ ଯୁଗ ଯୁଗ ଧରି ବର୍ଷ ବର୍ଷ ଧରି ବ୍ରହ୍ମଦେବଙ୍କୁ ତପସ୍ୟା କରୁଥିଲା। ବ୍ରହ୍ମଦେବ ତାର ତପସ୍ୟାରେ ପ୍ରସନ୍ନ ହୋଇ ତାକୁ ଦର୍ଶନ ଦେଲେ ଏବଂ ପଚାରିଲେ, ବତ୍ସ, କି ବର ମାଗୁଛ ମାଗ। ସେଇଠୁ ଖୁସି ହୋଇ ଜଳନ୍ଧର ବ୍ରହ୍ମଦେବଙ୍କୁ ଅମର ବର ମାଗିଥିଲା। ବ୍ରହ୍ମଦେବ କିନ୍ତୁ ରାକ୍ଷସକୁ କହିଥିଲେ, ଅମର ବର ଛାଡ଼ି ଆଉ ଯେକୌଣସି ବର ମାଗିପାରିବ। ଜଳନ୍ଧରର ପତ୍ନୀ ଥିଲେ ବୃନ୍ଦା। ବୃନ୍ଦାଙ୍କ ସତୀତ୍ୱ ବିଷୟରେ ଜଳନ୍ଧର ପୁରା ଅବଗତ ଥିଲେ। ତାଙ୍କ ପତ୍ନୀ ଥିଲେ ମହାସତୀ। ସେଇ କଥାକୁ ଆଖି ଆଗରେ ରଖି ଜଳନ୍ଧର ବ୍ରହ୍ମଦେବଙ୍କୁ ଛଳନାରେ ବର ମାଗିଲେ ଯେ, ମୋ ପତ୍ନୀ ବୃନ୍ଦା ସତୀ ଥିବା ପର୍ଯ୍ୟନ୍ତ ମୋତେ କେହି ଏ ତ୍ରିଭୁବନରେ ପରାସ୍ତ କରିପାରିବେ ନାହିଁ। ଯେତେବେଳେ ମୋ ସ୍ତ୍ରୀର ସତୀତ୍ୱ ନଷ୍ଟ ହେବ, ସେବେ ମୋତେ କେହି ବି ପରାସ୍ତ କରିପାରିବେ। ବ୍ରହ୍ମଦେବ ତାହାର କଥା ଶୁଣି ତଥାସ୍ତୁ ବୋଲି କହି ତାକୁ ବରଦାନ ଦେଇଥିଲେ। ବ୍ରହ୍ମଦେବଙ୍କ ବଳରେ ବଳିୟାନ ହୋଇ ଜଳନ୍ଧର ବହୁତ ଅନ୍ୟାୟ ଅତ୍ୟାଚାର କଲା ଏବଂ ସ୍ୱର୍ଗ ଜୟ କରିବ ବୋଲି ଦେବତାଙ୍କ ସହିତ ମଧ୍ୟ ଯୁଦ୍ଧ କଲା। ସବୁଆଡ଼େ ତାର ଅତ୍ୟାଚାରର ଦମନ ଲୀଳା ସୀମା ଲଙ୍ଘିଲା। ପାପର କୁମ୍ଭ ପୂର୍ଣ୍ଣ ହେଲା। ସେତେବେଳେ ସମସ୍ତେ ଦେବତା ଯାଇ ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କଲେ ଏବଂ ତାଙ୍କୁ ମହାପରାକ୍ରମୀ ଜଳନ୍ଧର ବିଷୟରେ ଅବଗତ କରାଇଲେ। ଭଗବାନ ବିଷ୍ଣୁ ଏବଂ ମହାଦେବ ବହୁତ ସମୟ ଚିନ୍ତା କରି ଶେଷରେ ଭଗବାନ ମହାଦେବ ତାଙ୍କ ସହିତ ଯୁଦ୍ଧ କରିବାକୁ ଆଗକୁ ଗଲେ। ଯୁଗ ଯୁଗ ବର୍ଷ ବର୍ଷ ଧରି ମହାଦେବଙ୍କ ଏବଂ ଜଳନ୍ଧରଙ୍କର ଯୁଦ୍ଧ ଘମାଘୋଟ ଲଢ଼େଇ ଚାଲିଲା, କିନ୍ତୁ କେହି ଜଣେ ପରାସ୍ତ ହେଇ ନଥିଲେ। ତେଣୁ ଭଗବାନ ବିଷ୍ଣୁ ବହୁତ ଉପାୟ ଚିନ୍ତା କରି ଶେଷରେ ଚିନ୍ତା କଲେ ଯେ ଜଳନ୍ଧରର ପତ୍ନୀ ବୃନ୍ଦା ସତୀ ଥିବା ପର୍ଯ୍ୟନ୍ତ କେହି ଜଳନ୍ଧରର ଅନ୍ତ କରିପାରିବେ ନାହିଁ। ସେଇଥିପାଇଁ ଇଚ୍ଛାମୟ ଲୀଳାମୟ ପ୍ରଭୁଙ୍କ ଲୀଳା ରୂପ ଧାରଣ କଲେ। ଜଳନ୍ଧରର ଛଦ୍ମବେଶ ଧାରଣ କରି ମାତା ବୃନ୍ଦାବତୀଙ୍କ ନିକଟକୁ ଗଲେ ଏବଂ ଯାଇ ତାଙ୍କ ସ୍ୱାମୀର ଛଦ୍ମବେଶ ଧରି ତାଙ୍କର ସତୀତ୍ୱ ହରଣ କଲେ, ଯାହା ଫଳରେ ଜଳନ୍ଧର ମୁହଁ ମାଡ଼ି ତଳେ ପଡ଼ିଗଲା ଏବଂ ତାହାର ନିଧନ ହେଲା। ଜଳନ୍ଧରର ଅନ୍ତିମ ଚିତ୍କାର ଶୁଣି ମାତା ବୃନ୍ଦାବତୀ ଜାଣିଗଲେ କି ତାଙ୍କର ପତିଙ୍କ ନିଧନ ହେଉଛି ଏବଂ ଜଳନ୍ଧର ବେଶରେ ଥିବା ଇଏ ଛଦ୍ମବେଶୀ କିଏ ବୋଲି ମା ବୃନ୍ଦାବତୀ ଚିତ୍କାର କରି ପଚାରିଲେ, କିନ୍ତୁ ଭଗବାନ ବିଷ୍ଣୁ କିଛି ବି କହୁନଥାନ୍ତି।
ମାତା ବହୁତ କାନ୍ଦିକି ବହୁତ ଚିତ୍କାର କରି ପଚାରିବାରୁ ଭଗବାନ ବିଷ୍ଣୁ ନିଜ ଅବତାରକୁ ଆସିଲେ। ଆସିକି ବୃନ୍ଦାବତୀଙ୍କୁ କହିଲେ, ମୁଁ ହେଉଛି ତୁମର ଆରାଧ୍ୟ ଦେବତା ଭଗବାନ ବିଷ୍ଣୁ। ଏବଂ ବୃନ୍ଦାବତୀ ଦେଖି ଆଶ୍ଚର୍ଯ୍ୟ। କୋହଭରା କଣ୍ଠରେ ଶ୍ରୀହରିଙ୍କୁ ମା କହିଲେ, କାହିଁକି ଆପଣ ଏମିତି କଲେ? ଏତେ ବଡ଼ ଅଘଟଣ ଆପଣ କରିବା ଆଗରୁ ଟିକେ ବି ଭାବିଲେନି? ଆପଣ ପଥର ହୃଦୟର, ଯିଏ ଆପଣଙ୍କ ସାରା ଜୀବନ ଆରାଧନା କରେ, ଯିଏ ଆପଣଙ୍କ ତପସ୍ୟା ପୂଜା ଅର୍ଚ୍ଚନା କରେ, ଯିଏ ଆପଣଙ୍କୁ ନିଜର ଜୀବନ ଦେଇଛି, ଯିଏ ଆପଣଙ୍କ ପାଦ ତଳେ ସାରା ଜୀବନ ଦାସୀ ହେଇ ରହିବାକୁ ଚାହେଁ, ଯିଏ ଆପଣ ତାହା ସହିତ ଏମିତି କଲେ। ଆପଣ ହେଉଛନ୍ତି ପାଷାଣ ହୃଦୟର, ପଥର ପରିକା ଆପଣଙ୍କର ମନ। ଆପଣ ବହୁତ କଠୋର। ସେଇଥିପାଇଁ ମୁଁ ଆପଣଙ୍କୁ ଅଭିଶାପ ଦେଇ ଦେଉଛି କି ଆପଣ ସେଇଭଳି ଚିରଦିନ ପାଇଁ ପାଷାଣ ହେଇଯାଆନ୍ତୁ। ମହାପ୍ରଭୁ ମା ବୃନ୍ଦାବତୀଙ୍କ ଅଭିଶାପକୁ ଆଦରର ସହିତ ବରଣ କଲେ ଏବଂ ମାତାଙ୍କୁ ଆଶୀର୍ବାଦ ଦେଲେ କି ତୁମେ ଶରୀର ତ୍ୟାଗ କଲା ପରେ ତୁଳସୀ ବୃକ୍ଷ ରୂପରେ ପ୍ରକଟ ହେବ ଏବଂ ସାରା ଦୁନିଆରେ ତୁମର ଆଦର ରହିବ ଏବଂ ପ୍ରତ୍ୟେକ ଘରର ଅଗଣାରେ ତୁମେ ମୁଖ୍ୟ ଦେବୀ ଭାବରେ ପୂଜା ପାଇବ। ପ୍ରତ୍ୟେକ ଲୋକ ତୁମକୁ ମୁଣ୍ଡିଆ ମାରିବେ। ପ୍ରତ୍ୟେକ ଦିନ ତୁମର ପତ୍ର ସେବନ କରି ଲୋକମାନେ ପାପରୁ ମୁକ୍ତି ପାଇବେ। ତୁମେ ହେବ ଜଗତ ଜନନୀ, ପତିତ ପାବନୀ। ଜଗତକୁ ତୁମେ ଉଦ୍ଧାର କରିବ, ପରମ ପାବନୀ ତୁମେ ହେବ। ଏବଂ ମୁଁ ଯେତେବେଳେ ପାଷାଣ ଅବସ୍ଥାରେ ଅଭିଶାପ ଭୋଗ କରୁଥିବି, ତୁମର ପତ୍ରର ସ୍ପର୍ଶ ଦ୍ୱାରା ମୁଁ ଅଭିଶାପରୁ ମୁକ୍ତି ହେବି। ତୁମେ ସର୍ବଦା ମୋ ମସ୍ତକ ଉପରେ ରହିବ। ତୁମ ସହିତ ମୋର ଯେଉଁ ଶିଳା ରୂପରେ ମୁଁ ରହିଥିବି, ଶାଳଗ୍ରାମ ଶିଳା, ସେହି ରୂପରେ ଲୋକମାନେ ଆମକୁ ପୂଜିତ କରିବେ। ତୁମେ ସର୍ବଦା ମୋ ମସ୍ତକରେ ରହିବ, ତୁମେ ସର୍ବୋଚ୍ଚରେ ରହିବ, ତୁମକୁ ସମସ୍ତେ ଆରାଧନା କରିବେ। ଏହି ଘଟଣା ପରେ ଜଗତ ସାରା ଦୁନିଆ ଭଗବାନ ବିଷ୍ଣୁଙ୍କ ଶିଳାକୁ ଶାଳଗ୍ରାମ ରୂପରେ ପୂଜା କଲେ ଏବଂ ମାତା ବୃନ୍ଦାବତୀଙ୍କୁ ତୁଳସୀ ବୃକ୍ଷ ରୂପରେ ପୂଜା କଲେ। ଇଏ ତ ଥିଲା ପୌରାଣିକ କଥା। ଏବେ ଆସନ୍ତୁ ଆମେ ଜାଣିବା ମା ବୃନ୍ଦାବତୀଙ୍କୁ ଘରେ କିପରି ସ୍ଥାପନା କରିବା। ପୂର୍ବ କାଳର ପୁରୁଣା ଘରମାନଙ୍କରେ ଆପଣମାନେ ଦେଖିଥିବେ ଅଗଣା ଥିଲା। ଅଗଣା ମାନେ ଚାରିପାଖ ଘର ଏବଂ ମଝିରେ ଫାଙ୍କା। ଆଗରୁ ଅଗଣାରେ ମା ପ୍ରତିଷ୍ଠା ହେଉଥିଲେ। ଏବେ କିନ୍ତୁ ସମୟ ସୁବିଧା ବଦଳି ଯାଇଛି। ସେଇଥିପାଇଁ ଏବେ ମା ଦାଣ୍ଡ ଦୁଆର ବାହାରେ ସ୍ଥାପନା ହେଉଛନ୍ତି। ସେଇଥିପାଇଁ ଘରରୁ ବାହାରିଲା ସମୟରେ ଘରର ଡାହାଣ ପାର୍ଶ୍ୱରେ ଏବଂ ଘରକୁ ପ୍ରବେଶ କରିଲା ସମୟରେ ଆମ ନିଜର ହାତର ବାମ ପାର୍ଶ୍ୱରେ ମା ବୃନ୍ଦାବତୀଙ୍କ ସ୍ଥାପନା ହେବା ଦରକାର ଏବଂ ମାଙ୍କ ସର୍ବଦା ପଶ୍ଚିମ ମୁଖ କରି ବସେଇବା ଉଚିତ ଏବଂ ଚଉରା ଯେଉଁଠାରେ ସ୍ଥାପନ ହେଉଛି ସେହିପରି ଭାବରେ ନିଜର ଛାତ କିମ୍ବା ଓଳି ପାଣି ଯେମିତି ମାଙ୍କ ଉପରେ ନ ପଡ଼େ, ସର୍ବଦା ଦେଖିକି ଦୂରେଇକି ସବୁ ସ୍ଥାନରେ କରିବା ଉଚିତ। ଯେହେତୁ ମା ବୃକ୍ଷ ସ୍ୱରୂପରେ ପୂଜା ପାଆନ୍ତି, ତେଣୁ ତୁଳସୀ ବୃକ୍ଷକୁ ସଦାସର୍ବଦା ଯତ୍ନ କିପରି କରିବେ ସେ ବିଷୟରେ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। ଏବଂ ପ୍ରତ୍ୟେକ ଦିନ ଠାକୁର ପୂଜା କରିବା ପୂର୍ବରୁ ସୂର୍ଯ୍ୟ ପୂଜା ଏବଂ ତାପରେ ବୃନ୍ଦାବତୀଙ୍କ ପୂଜା କରାଯାଏ। ଏହିପରି ଭାବେ ପୂଜା କରିବେ। ଯଦି ଅନ୍ୟ କିଛି ପ୍ରଶ୍ନ ଥାଏ ମା ବୃନ୍ଦାବତୀଙ୍କ ବିଷୟରେ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ କୌଣସି ଜ୍ଞାନୀ ବ୍ୟକ୍ତି ନୁହେଁ କିମ୍ବା ଠାକୁରଙ୍କ ବିଷୟରେ ଅଧିକ କିଛି ଜାଣିନି। ଯାହା ଗୁରୁଜନ ମୋ ବଡ଼ମାନଙ୍କ ଠାରୁ ଶିଖିଛି ତାହା ଆପଣମାନଙ୍କୁ କହିଲି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ ନିହାତି କରିବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ନିହାତି କରିବେ। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣି ଏବଂ ଉତ୍କଳୀୟ ସଂସ୍କୃତି ଏବଂ ହିନ୍ଦୁ ଦେବାଦେବୀଙ୍କର ପୂଜା, ଏହି ସବୁ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ। ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବୃନ୍ଦାବତୀ।